ବର୍ତ୍ତମାନ ରାଜ୍ୟରେ ନିର୍ବାଚନ ଆସନ୍ନ ପ୍ରଥମ ଫେଜ୍ର ନିର୍ବାଚନ ମଧ୍ୟ ଆଜି ସ୍କୁଟିନି ଚାଲିଛି ରାଜ୍ୟରେ ଶାସନ ବିଗତ ବର୍ଷମାନଙ୍କରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ ମାଧ୍ୟମରେ ଶାସନ କରୁଛନ୍ତି କିନ୍ତୁ ସଭାରେ ଯିଏ ଗୁମାସ୍ତା ଆଉ ରିମୋଟ୍ କଣ୍ଟ୍ରୋଲ ଧରିକି ବାବୁ ପାଣ୍ଡିଆନ୍ ଅଛନ୍ତି ଏ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଦୁଇଟି ଆସନରେ ନୋମିନେସନ୍ କରୁଛନ୍ତି ତା'ର ଉଦ୍ଦେଶ୍ୟ ସମ୍ପର୍କରେ ଆ ଏ ପ୍ରେସ୍ର ବାର୍ତ୍ତାଳାପ ରହୁଛି ଦୁଇଟି ଆସନରେ ବିଗତ ଦିନମାନଙ୍କରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ ସେ ପଶ୍ଚିମ ଓଡ଼ିଶାରେ ଏବଂ କରଦାତାମାନଙ୍କର ପଇସାକୁ ପୁଣି ଗୋଟିଏ ଆସନ ଛାଡ଼ି ସେ ଉପନିର୍ବାଚନ କରାଇଥିଲେ ବର୍ତ୍ତମାନ ମଧ୍ୟ ଏଇ ଯେଉଁ ନିର୍ବାଚନ ଲଢ଼ୁଛନ୍ତି ଏହାର ଗୋଟିଏ ମହତ୍ଵପୂର୍ଣ୍ଣ ଉଦ୍ଦେଶ୍ୟ ରହିଛି